ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତର ପାଟୁଳିପଦାଠାରେ ଥିବା ଜଗନ୍ନାଥ ମନ୍ଦିରରେ ଇସ୍କନ ସମ୍ପ୍ରଦାୟ ଭକ୍ତମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ ପାଳନ ଓ ନନ୍ଦ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଦୁଇ ବର୍ଷ ଧରି ମହାପ୍ରଭୁଙ୍କ ନନ୍ଦ ମହୋତ୍ସବ ପାଳନ ହୋଇଆସୁଥିବା ଅବସରରେ ମହାପ୍ରଭୁଙ୍କଠାରେ ନୀତିକାତି ପୂଜା ଅର୍ଚ୍ଚନା, ଭଗବତ ପୀଠ ପ୍ରବଚନ ଓ ଭଜନ ଏବଂ ଇସ୍କନ ସମ୍ପ୍ରଦାୟର ମହିଳା ଓ ପୁରୁଷ ଭକ୍ତମାନେ ଉଦଣ୍ଡ କୀର୍ତ୍ତନ ଓ ନାଚ ସଙ୍ଗକୁ ହରିରାମରେ ମତୁଆଲା ହୋଇ କୃଷ୍ଣ ଭକ୍ତ ସାଜି ନିଜକୁ ନିୟୋଜିତ କରିଥିବା ବେଳେ ଭକ୍ତମାନଙ୍କ ପାଇଁ ଆନନ୍ଦ ଭୋଜନର ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ମହିଳାମାନେ ଉପବାସ କରି ବ୍ରତ ପାଳନ କରିବା ସହିତ ନିଜର ଓ ପରିବାର ମଙ୍ଗଳ ମନାସିଥାନ୍ତି। ଏଥିସହିତ ଶିମୁଳିଆ ବ୍ଲକରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାରୁକୁଣାଠାରେ ଜନ୍ମାଷ୍ଟମୀ ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଜନ୍ମାଷ୍ଟମୀ ପାଳନ କରିଥିବା ଦେଖିବାକୁ ମିଳିଥିଲା। ବାପା ଆପଣ ଗୋଟେ ପରିଚୟ ଦେବେ? ଆଜିକାଲି ନନ୍ଦ ମହୋତ୍ସବ ପାଳନ କରୁଛନ୍ତି, କ'ଣ କହିବେ ସେ ବାବଦରେ? ମୋର ନାମ ରମାକାନ୍ତ ଗୌରାଙ୍ଗ ଦାସ, ମୋର ପୂର୍ବ ନାମ ଥିଲା ରମାକାନ୍ତ ଦାସ ଏବଂ ମୋର ଗୁରୁଦେବ ମୋତେ ନାମ ଦେଇଥିଲେ ରମାକାନ୍ତ ଗୌରାଙ୍ଗ ଦାସ। ଆଉ ଆମ ଘର ଅନ୍ତରା, ଆମେ ଏଇ ପାଟୁଳିପଦା ଜଗନ୍ନାଥ ମନ୍ଦିରରେ ମୁଁ ସେବା ଅଧିକ ନେଇଛି। ଆଉ ଯାହା ହଉ, ଆମର କାଲି ଜନ୍ମାଷ୍ଟମୀ ପାଳନ କରିବା ବେଳେ ରାତି 12 ଗୋଟେ ପର୍ଯ୍ୟନ୍ତ ଆମେ ଏଠି ଆମର ସାଂସ୍କୃତିକ ଯେଉଁ ଆମର କୀର୍ତ୍ତନ ଅନ୍ୟାନ୍ୟ ସବୁ ପାଳନ କରିଥିଲୁ ଏବଂ ଆଜି ନନ୍ଦ ଉତ୍ସବରେ ଆଜି ମହୋତ୍ସବ ହେଉଛି। ଆଜି ନନ୍ଦ ଉତ୍ସବରେ ଆହୁରି ଗୋଟେ ପ୍ରୋଗ୍ରାମ୍ ରହିଛି ଆମର ପ୍ରଭୁପାଦଙ୍କର ତ ଜନ୍ମବାର୍ଷିକ ଉତ୍ସବ ନାହିଁ, ଜନ୍ମବାର୍ଷିକ ଉତ୍ସବ ପାଳନ କରାହେଉଛି। ନନ୍ଦ ଉତ୍ସବ ସଙ୍ଗେ ସଙ୍ଗେ ଆମେ ପ୍ରଭୁପାଦଙ୍କର ବି ଜନ୍ମ ଉତ୍ସବ ପାଳନ କରୁଛୁ। ଆଉ ବହୁ ଆଡ଼ମ୍ବର ସହକାରେ ଆମର ଗୁରୁଭାଇମାନେ ସବୁ ଆସିଛନ୍ତି, ଗୁରୁ ଭଉଣୀମାନେ ବି ଅଛନ୍ତି, ସମସ୍ତଙ୍କୁ ନେଇ ଭକ୍ତମାନଙ୍କୁ ନେଇ ଆଉ ଆମେ ବର୍ତ୍ତମାନ ଏଇ ନନ୍ଦ ଉତ୍ସବ ଆମେ ପାଳନ କରୁଛୁ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥାଏ? ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ ଭଜନ ହେବ, କୀର୍ତ୍ତନ ହେବ, ଆଉ ପ୍ରବଚନ ବି ହେବ, ଆଉ ପ୍ରସାଦ ସେବନ ଏଇସବୁ ରହିଛି। ଆଉ କେତେବେଳେ ଧରି ପାଳନ କଲେ ନେଇ ମନ୍ଦିରରେ ଆପଣ? ଆମର ନାମହାଟ ମନ୍ଦିର ନାମହାଟ ଥିଲା ତ 88 ମସିହାରୁ ଆମେ ଇସ୍କନ ଯୋଗ ଦେଇକି, ତା ପୂର୍ବରୁ ଆମେ ଇସ୍କନ ଯୋଗ ଦେଇଛୁ ତ 88 ମସିହାରୁ ଆମେ ନାମହାଟରେ ପରିଚାଳନା କରିକି ଏବେ ଆମର ଏଇ 2 ବର୍ଷ ହେଲା ମନ୍ଦିର ହେଇଛି। ଏଇ ମନ୍ଦିରରେ ବର୍ତ୍ତମାନ ସବୁ ଘରେ ଘରେ ଆମେ ପାଳନ କରୁଥିଲୁ, କିନ୍ତୁ ଏଇ ବର୍ତ୍ତମାନ ମନ୍ଦିର ହେଇସାରିଲା ପରେ ଆମେ ମନ୍ଦିରରେ ଆସିକି ସମସ୍ତେ ସବୁ ଭକ୍ତମାନେ ଆସି ମନ୍ଦିରରେ ରହି ଆମେ ପାଳନ କରୁଛୁ। ମ୍ୟାଡ଼ାମ୍ ଟିକେ ପରିଚୟ ଦେବେ? ମୋ ନାଁ ବିଷ୍ଣୁପ୍ରିୟା ବାରିକ, ଘର ଅନ୍ତରା। ଆଜି ନନ୍ଦ ମହୋତ୍ସବ ପାଳନ କରୁଛନ୍ତି ଜଗନ୍ନାଥ ମନ୍ଦିରରେ ପାଟୁଳିପଦାଠାରେ, କେତେ ଖୁସି ଅଛନ୍ତି, କ'ଣ କହିବେ? ବହୁତ ଖୁସି ଅଛୁ, ଆମ ଏ ମନ୍ଦିରରେ ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। କାଲି ଜନ୍ମାଷ୍ଟମୀ ଗଲା, ସମସ୍ତେ ଉପବାସ କରିଥିଲେ, ଆଜି ଆମର ପ୍ରଭୁପାଦଙ୍କର ଜନ୍ମଦିନ ସହିତ ନନ୍ଦ ଉତ୍ସବ, ସେହି ଜନ୍ମରେ ଆମେ ସମସ୍ତେ ପୁରା ଖୁସି ଅଛୁ। ସମସ୍ତେ ସହଯୋଗ କରି ସମସ୍ତେ ରୋଷେଇବାସ କରି ପ୍ରସାଦ ବିତରଣ ହେବ ଆମର ଏଠି, ସମସ୍ତେ ଖୁସି ଅଛୁ। ଆଜି ମହାପ୍ରଭୁଙ୍କ ପାଖରେ ନନ୍ଦ ଉତ୍ସବ ପାଳନ କରୁଛନ୍ତି, ପୂଜାପାଠ କରୁଛନ୍ତି, କ'ଣ ମାନସିକ ରଖିବେ, କ'ଣ ଆପଣଙ୍କ ମନର ଠାକୁରଙ୍କ ପାଖରେ ମାନସିକ କିଛି ତ ଆମେ ରଖୁନା, ଆମେ କେବଳ ଭଗବାନ ମାଗୁ ପ୍ରଭୁ ଆମକୁ କୃଷ୍ଣ ଭକ୍ତି ପ୍ରଦାନ କରନ୍ତୁ, ଆମର ଜୀବନ ଉତ୍ସର୍ଗ କରନ୍ତୁ। ଶିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ।